ମା ମୁଁ ଯୋଉ ଭାବୁଥିଲି ମୋ ଶାଶୁ ଭାରି ଭଲ ଲୋକ କିନ୍ତୁ ତାଙ୍କର ପ୍ରବଳ ଦୋଷ। ମୁଁ ବା ମୁହଁ ଦେଖିକି କହିଦେମି ସେ ଲୋକ କୋଉ ଭଳିଆ। ମତେ ଯୋଉ ଘଣ୍ଟା ଘାଣ୍ଟୁଛନ୍ତି ଲୋ ମା। ତୋ ଶାଶୁ ଭାରି ବଦମାସ। ଦୀପା ରୋଷେଇ ସରିଲାଣି ନା? ବୁଝିଲା ନା ମା ମୋ ଶାଶୁଙ୍କ ଭଳିଆ ଭଲ ଲୋକ ଏ ସଂସାରରେ ମିଳିବେନି। ହ୍ୟାଲୋ ତୁ ବା ସାଙ୍ଗେ ସାଙ୍ଗେ କହୁଥିଲୁ ଏମିତି କଥା ତୋ ମୁଣ୍ଡ କାମ କରୁନି କି? ଲାଉଡ ସ୍ପିକର ଦେଲୁ ତୋ ମା କଣ କହୁଛି ଶୁଣିବା। ତୋ ଶାଶୁ କେମିତି ସାବାଡ ହେବେ ସେ କଥା ମୁଁ ଜାଣିଛି। ମା ତୋର ଏତେ ସାହସ ମୋ ଶାଶୁଙ୍କୁ ତୁ ଏତେ ବଡ କଥା କହିଦେଲୁ। ତୁ ମୋ ଜନ୍ମ କଲା ମା ହେଲେ ସିଏ ମୋ ପାଳିତ ମା। ତୁ ଦେବକୀ ହେଲେ ସିଏ ହଉଛନ୍ତି ଯଶୋଦା।